ଆସନ୍ତୁ, ଆଜି ଘରେ କାଠିଆ ଆଇସ୍କ୍ରିମ୍ ବନେଇବା। ଜୟ ଜଗନ୍ନାଥ। ବିନିତାସ ଖଣ୍ଡସାରୀ ରସୋଇରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ କିଛି ଫ୍ରେଶ୍ କିନୁ ନେଇଯାଇଛି। ଆପଣ ଚାହିଁଲେ ଅରେଞ୍ଜ ମଧ୍ୟ ନେଇପାରିବେ। କିନୁ ଗୁଡ଼ିକ ଧୋଇ ନେଇ ଦୁଇ ଫାଳ କରି କାଟିଦେବା। ଗୋଟିଏ ଜୁସରର ସହାୟତାରେ ଜୁସ୍ ବାହାର କରି ନେବା। ଜୁସ୍ରେ ଚାଟ୍ ମସଲା, ରକ୍ ସଲ୍ଟ ଓ ଗୋଟେ ବଡ଼ ଚାମଚ ଲେମ୍ବୁ ରସ ମିଶାଇ ନେବା। ଏବେ ଜୁସ୍କୁ ଆଇସ୍କ୍ରିମ୍ ମୋଲ୍ଡରେ ମୁଁ ଭରି ନେଇଛି। ପିଲାଦିନେ ଘରୁ 10 ପଇସା ନେଇ ସ୍କୁଲରେ ଖରା ଛୁଟିରେ ଆଇସ୍କ୍ରିମ୍ ଠେଲା ଚାରିପଟେ ଆମେ ବେଢ଼ି ଯାଉ କାଠି ଆଇସ୍କ୍ରିମ୍ ଖାଇବା ପାଇଁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ତାହେଲେ ମୋର ଆଗାମୀ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଗୋଟିଏ ଗ୍ରାଇଣ୍ଡର ଜାର୍ରେ 2 କପ୍ ତାଜା ଅଙ୍ଗୁର, କିଛି ତାଜା ପୁଦିନା ପତ୍ର, 2 ବଡ଼ ଚାମଚ ପାଣି ଓ କିଛି ଚିନି ନେଇ ଗ୍ରାଇଣ୍ଡ କରିନେଇଛି। ଏବେ ଜୁସ୍କୁ ଛାଣି ନେବା। ସେଥିରେ ଚାଟ୍ ମସଲା, ରକ୍ ସଲ୍ଟ ଓ ଗୋଟେ ବଡ଼ ଚାମଚ ଲେମ୍ବୁ ରସ ମିଶାଇ ଦେଇଛି। ଏବେ ସବୁ ଗ୍ରେପ୍ ଜୁସ୍କୁ ଆଇସ୍କ୍ରିମ୍ ମୋଲ୍ଡରେ ଭରି ନେଇଛି। ଏବେ ଆଇସ୍କ୍ରିମ୍ ମୋଲ୍ଡକୁ ଫ୍ରିଜରରେ ଓଭରନାଇଟ୍ ରଖିଦେବା। ଯେତେବେଳେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେବ, ଅଳ୍ପ ଉଷୁମ କିଛି ପାଣି ନେଇ ସେଥିରେ ମୋଲ୍ଡକୁ 20ରୁ 30 ସେକେଣ୍ଡ ଡିପ୍ କରିନେବା। ଆଇସ୍କ୍ରିମ୍ ଗୁଡ଼ିକ ବହୁତ ସୁନ୍ଦର ଭାବରେ ବାହାରି ଆସିବ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ଯଦି ଆପଣ ଇନଷ୍ଟାଗ୍ରାମ ବା ଫେସବୁକ୍ ପେଜରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସ୍ୱାଦିଷ୍ଟ ଆଉ ସ୍ୱାସ୍ଥ୍ୟକର ଆଇସ୍କ୍ରିମ୍ ଘରେ ବନାନ୍ତୁ। ରହୁଛି, ନମସ୍କାର।